ନମସ୍କାର ସାଙ୍ଗମାନେ, ଆଜି ଗୋଟେ ନୂଆ ଷ୍ଟୋରି ନେଇକି ଆସିଛି। ଷ୍ଟୋରି ହେଉଛି ପ୍ରଭୁ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର। ଲାଷ୍ଟ ଯାଏ ଶୁଣନ୍ତୁ, ଭଲ ଲାଗିବ। ଦିନେ ଶ୍ରୀକୃଷ୍ଣ ଆଉ ଅର୍ଜୁନ ରାସ୍ତାରେ ଯାଉଥିଲେ। ବାଟରେ ଗଲାବେଳେ ସେ ଗୋଟେ ଭିକାରୀଙ୍କୁ ଦେଖିଲେ। ଭିକାରୀକୁ ଦେଖିକି ଅର୍ଜୁନଙ୍କ ମନରେ ଦୟା ଜାଗ୍ରତ ହେଲା। ସେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଆପଣ ତ ସମସ୍ତଙ୍କ ଭାଗ୍ୟ ବଦଳାଇ ଦେଇପାରିବେ, ତେବେ ଏ ଭିକାରୀଟିର ଭାଗ୍ୟ ବଦଳାଇ ଦେଉନାହାନ୍ତି କାହିଁକି? ପ୍ରଭୁ ହସି ଦେଇ କହିଲେ, ଭାଗ୍ୟ ବଦଳାଇବା ମୋ ହାତରେ ନାହିଁ, ମୁଁ ବାସ୍ କର୍ମ ଅନୁସାରେ ଫଳ ଦିଏ। ସେଠୁ ଅର୍ଜୁନ ଚିନ୍ତା କଲେ, ମୁଁ ତ କିଛି ସାହାଯ୍ୟ କରିପାରିବି। ସେ କ'ଣ କଲେ ନା ଭିକାରୀକୁ ଦେଲେ ଗୋଟେ ସ୍ୱର୍ଣ୍ଣ ମୁଦ୍ରାଟିଏ, ଗୋଟେ ଗୋଲ୍ଡ କଏନ୍। ଭିକାରୀଟି କ'ଣ କଲା, ସେଇ ଗୋଲ୍ଡ କଏନ୍ ନେଇକି ମାନେ ବହୁତ ଖୁସି ହେଇକି ଯାଉଥିଲା ବାଟରେ। ଭାବିଲା, ମୁଁ ଘର କରିଦେବି, ଚାଷ ଜମି କିଣିଦେବି, ଏମିତି ଏମିତି ନିଜ ପାଇଁ ଅନେକ କିଛି ଭାବିଲା। ଭାବିଲା ପରେ ହଠାତ୍ ବାଟରୁ ହିଁ ତା ସୁନା ମୁଦ୍ରାଟି ଚୋରି ହେଇଗଲା। ସେ ପୁଣି ଅର୍ଜୁନଙ୍କ ପାଖକୁ ଫେରି ଆସିଲା। ଅର୍ଜୁନ ଏଥର ତାଙ୍କୁ ଗୋଟେ ହୀରା ମୁଦି ଦେଲେ। ହୀରା ମୁଦ୍ରିକା ଦେଲା ପରେ ସେ ପୁଣି ଖୁସି ହେଇଗଲା। ମୁଁ ଏଇଟା ଜମିଦାର ପାଖରେ ବିକିଦେବି, ପଇସା ଆଣିବି, ଘର କରିବି, ଇଏ କରିବି, ସେ କରିବି, ବହୁତ କିଛି ଭାବିଲା। କିନ୍ତୁ ସଚେତନ ହେଇକି ଯାଉଥିଲା, ଯେମିତି ଏଇଥର ସେ କେଉଁଠି ନ ହଜେଇ ଦେଉ ବା ଚୋରି ନ ହଉ। ସେ ନେଇକି ସେଟାକୁ ତା ଘରେ ଗୋଟେ ଛୋଟ ମାଠିଆ ଭିତରେ ରଖିଲା। ଦୁର୍ଭାଗ୍ୟବଶତଃ ତା ପରଦିନ ସକାଳେ ତାଙ୍କ ସ୍ତ୍ରୀ ସେଇ ମାଠିଆ ଧରିକି ପାଣି ଆଣିବାକୁ ପଳେଇଲେ ଏବଂ ପାଣି ଆଣିବା ସମୟରେ ହୀରାର ମୁଦ୍ରିକାଟି ପାଣିରେ ଭାସିଗଲା। ଭିକାରୀଙ୍କୁ ବହୁତ ମନ ଦୁଃଖ ହେଲା। ସେ ପୁଣି ଅର୍ଜୁନଙ୍କ ପାଖକୁ ଫେରି ଆସିଲେ। ଅର୍ଜୁନ ଏଥର ରାଗି ଯାଇ କହିଲେ, ମୁଁ ଦୁଇଥର ଯାକ ତୋତେ ଦେଲି ସୁନା ଆଉ ହୀରା ମୁଦ୍ରା, ତୁ ହଜେଇ ଦେଲୁ। ଯା, ତୋ ଭାଗ୍ୟରେ ଏଇ 2 ଟଙ୍କା ହିଁ ଲେଖା ଅଛି। ତାଙ୍କୁ 2 ଟଙ୍କିଆଟିଏ ରାଗି ଯାଇକି ତାଙ୍କ ଉପରେ ଫୋପାଡ଼ି ଦେଲେ। ଭିକାରୀଟି କ'ଣ କଲା? ସେ 2 ଟଙ୍କାଟି ଧରିକି ପୁଣି ତା ବାଟରେ ଚାଲିଗଲା। ବାଟରେ ଯାଉଥିବା ବେଳେ ସେ ଗୋଟେ ଜଣେ ମାଛ ବିକାଳୀଙ୍କୁ ଦେଖିଲା। ମାଛ ବିକାଳୀଙ୍କୁ ଦେଖିଲା, ସେଠି ଦେଖିଲା ଗୋଟେ ମାଛଟେ ମାନେ ବଞ୍ଚିଛି, ଛଟପଟ ହେଉଛି। ସେ କ'ଣ କଲା କି କହିଲା, ଏଇ 2 ଟଙ୍କାରେ ତ ମୋର କିଛି ହେଇପାରିବନି, ମୁଁ ଏଇ 2 ଟଙ୍କାର ମାଛଟି କିଣି ନେଇକି ତା ଜୀବନଟାକୁ ତ ବଞ୍ଚେଇ ପାରିବି। ସେ କ'ଣ କଲା? ଭିକାରୀ ପାଖରୁ ମାଛଟି କିଣିକି ଆଣିଲା ଆଉ ତାକୁ ପାଣିରେ ଛାଡ଼ିବାକୁ ଯାଉଥିଲା। ଠିକ୍ ସେତିକି ବେଳେ ମାଛ ପାଟିରୁ ହିଁ ତାଙ୍କ ହୀରା ମୁଦ୍ରିକାଟି ବାହାରି ପଡ଼ିଲା, ବାହାରି ପଡ଼ିଲା। ସେ ଖୁସି ହେଇକି ଭିକାରୀ କହିଲେ, ମିଳିଗଲା, ମିଳିଗଲା, ମିଳିଗଲା। ସେଇ ଶୁଣିବା ବାଟରେ, ସେଇ ବାଟରେ ହିଁ ଚୋର ଦେଇକି ଯାଉଥିଲା। ସେ ଯେମିତି ଶୁଣିଛି ମିଳିଗଲା, ସେ ଡରି ଯାଇକି ସୁନା ମୁଦ୍ରିକାଟି ବି ଭିକାରୀ ହାତକୁ ବଢ଼େଇଦେଲା ଆଉ କହିଲା, ଭାଇ, ତୁ ପାଟି କରନି, ଗାଁ ଲୋକ ଆସିଲେ ମୋତେ ବାଡ଼େଇ ପକାଇବେ। ଏଇ କଥା ସବୁ ଅର୍ଜୁନ ଦେଖିଲେ। ଅର୍ଜୁନ ଜାଣିପାରିଲେ। ସେ ପ୍ରଭୁଙ୍କ ପାଖକୁ ଯାଇକି ପଚାରିଲେ, ପ୍ରଭୁ, ଏମିତି ସବୁ କ'ଣ ହେଲା? ପ୍ରଭୁ ହସିକି ତାଙ୍କୁ କହିଲେ, ପ୍ରଥମ ଦୁଇଥର ଯାକ ଯେତେବେଳେ ତୁମେ ସୁନା ଆଉ ହୀରାର ମୁଦ୍ରିକା ଦେଲ, ଭିକାରୀଟି ତା ନିଜ ବିଷୟରେ ଚିନ୍ତା କଲା। କିନ୍ତୁ ଯେତେବେଳେ ତମେ ତାକୁ 2 ଟଙ୍କା ଦେଲ, ସେ ଅନ୍ୟ କାହା ଭଲ ପାଇଁ ଚିନ୍ତା କଲା ଆଉ ତା ଭଲ ପାଇଁ ମୁଁ ନିଜେ ଚିନ୍ତା କଲି। ଆମେ ଯେତେବେଳେ ଭଲ କର୍ମ କରିବା, ସେତେବେଳେ ଆମର ଭଲ ହଉ ବା ନ ହଉ, କିନ୍ତୁ ଭଗବାନ ଆମ ପାଇଁ ସବୁବେଳେ ଭଲ ହିଁ ଚିନ୍ତା କରିଥାନ୍ତି। ରାଧେ ରାଧେ।